ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ଆମର ଏହି ଚ୍ୟାନେଲ୍ଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବଂ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଅଛେ କ୍ଲାସ୍ 9 NCERT ଜିଓଗ୍ରାଫିର ପ୍ରଥମ ଅଧ୍ୟାୟକୁ, ଏବଂ ଏହି ପ୍ରଥମ ଅଧ୍ୟାୟରେ ଥିବା ତିନୋଟି ପାଠକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିନେବା। ଦେଖନ୍ତୁ, ଆମେ ପିନ୍ ପଏଣ୍ଟ ଆଲୋଚନା କରିବା ଯେଉଁଟାକି ଆମର ପରୀକ୍ଷା ଉପଯୋଗୀ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଦେଉଛି, ଆପଣମାନେ ଖାତା କଲମ ଧରି ବସନ୍ତୁ, ତା ସହିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। So let start the video. ବର୍ତ୍ତମାନ ଆମେ ଆଲୋଚନା କରୁଅଛେ, ଦେଖନ୍ତୁ, ସ୍ୱାଧୀନତା ପ୍ରାପ୍ତିଠାରୁ ବିଗତ 6 ଦଶନ୍ଧି ଧରି ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସାଫଲ୍ୟ ସବୁ ଲାଭ କରିଅଛି। ଆମ ଦେଶର ଜନସଂଖ୍ୟା ବର୍ତ୍ତମାନ କେତେ ପହଞ୍ଚିଲାଣି? 121 କୋଟିରୁ ଉର୍ଦ୍ଧ୍ୱ ହେଲାଣି। ଏବଂ ଯଦି ଏଇଟା ଆମେ ଦେଖିବା, ଏଇଟା ଆମର 2011ର ପପୁଲେସନ୍ ସେନ୍ସସ୍କୁ ନେଇକି ଏଇଟାକୁ ଆକଳନ କରାଯାଇଅଛି। କିନ୍ତୁ ଯଦି ବର୍ତ୍ତମାନ ଆପଣ ଦେଖିବେ, ଭାରତ ପୃଥିବୀରେ ସବୁଠାରୁ ନମ୍ବର 1 ଦେଶ ହେଇସାରିଲାଣି। କେଉଁଥିରେ ନା ଆମର ପପୁଲେସନ୍ରେ, ମାନେ ଚୀନକୁ ବି କାଟି ସାରିଲାଣି। ତ ଯେହେତୁ 2011 ଜନଗଣନା ହିସାବରେ ଏଟାକୁ ଆମର କାଲକୁଲେସନ୍ରେ ଆମର NCERT ବୁକ୍ରେ ଦିଆଯାଇଛି, ତ ଆପଣମାନେ ଯଦି ଏକ୍ଜାମ୍ରେ ପଡ଼େ, ତ ଆପଣମାନେ 121କୁ ଟିକ୍ ମାରିକି ଆସିବେ। ପିଲାରେ, ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ। କାହିଁ କହିଲ? ଏହାର ଜଳବାୟୁ, ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇ ରହିଥାଏ। ଆମ ଦେଶରେ ଆମେ ଜାଣିଛେ କ'ଣ, ସୁଉଚ୍ଚ ପର୍ବତ ଶ୍ରେଣୀ ରହିଛି, ମାଳଭୂମି ରହିଅଛି, ଘନ ଅରଣ୍ୟ ରହିଅଛି, ଅସଂଖ୍ୟ ନଦ ନଦୀ ରହିଅଛି, ଉର୍ବର ସମତଳ ଭୂମି ରହିଅଛି, ମରୁଭୂମି, ବିବିଧ ପ୍ରକାର ଜୀବଜନ୍ତୁ ସବୁ ଦେଖାଯାଆନ୍ତି। ତେଣୁ ଆମେ ଏଥିରୁ କ'ଣ ଜାଣିଲେ? ଆମ ଅଞ୍ଚଳରେ ଯେଉଁ ଜଳବାୟୁ ଆଉ ଜନବସତି ଏବଂ ବିଭିନ୍ନ ପ୍ରାକୃତିକ କ୍ଷେତ୍ରରେ ଭିନ୍ନ ଭିନ୍ନ ବୈଚିତ୍ର୍ୟମାନ ସବୁ ଦେଖାଦେଇଥାଏ। ଆଚ୍ଛା, ଖାଲି ସେତିକି ନୁହେଁ, ଏହା ବ୍ୟତୀତ ଆମେ ଯଦି ଦେଖିବା, ଆମ ଦେଶରେ ବିଭିନ୍ନ ଭାଷାଭାଷୀ ଆଉ ଧର୍ମାବଲମ୍ବୀର ଲୋକ ସବୁ ରହିଥାନ୍ତି। ସେମାନଙ୍କର ଖାଦ୍ୟପେୟ ହେଉ, ବେଶ ପୋଷାକ ହେଉ ଆଉ ବୃତ୍ତି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନତା ଦେଖିବାକୁ ମିଳିଥାଏ। ତ ଏତେ ସବୁ ବିଭିନ୍ନତା, ଏତେ ସବୁ ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ରହିଅଛି। ତେଣୁ ଆମ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ତ ବିଭିନ୍ନତା ମଧ୍ୟରେ ଏକତା ଭାରତର ଅନ୍ୟତମ ବୈଶିଷ୍ଟ୍ୟ ଅଟେ। ଆଚ୍ଛା, ଆମେ ଆଉ କ'ଣ ଜାଣିଛେ? ଆମ ଭାରତ ହେଉଛି ଗୋଟେ ମୂଳ ଭୂଖଣ୍ଡ ଏବଂ ଏହାର ଦୁଇଟି ଦ୍ୱୀପପୁଞ୍ଜ ରହିଅଛି। କ'ଣ ସେ ଦ୍ୱୀପପୁଞ୍ଜ ଦୁଇଟି ନା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଆମର ରହିଅଛି ଲାକ୍ଷାଦ୍ୱୀପ। ତ ଯେଉଁଭଳି କି ଆପଣମାନେ ଏଠାରେ ଆମର ଇଣ୍ଡିଆର ମ୍ୟାପ୍ଟିକୁ ଦେଖିପାରୁଛନ୍ତି, ତ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଯେଉଁ ଏଠାରେ ଆପଣମାନେ ଦେଖୁଛନ୍ତି, ଏଠାରେ ଲେଖାଯାଇଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଯାହାକି ଇଣ୍ଡିଆର। ଏହା କେଉଁ ପଟେ ରହିଅଛି ନା ଆମର ଦକ୍ଷିଣ ପୂର୍ବ ଏରିଆରେ। ତା ସହିତ ଏଠାରେ ଆପଣ ଦେଖିପାରୁଥିବେ ଆମର ଲାକ୍ଷାଦ୍ୱୀପ ରହିଛି, ଯେଉଁଟାକି ଆମର ରହିଅଛି ଦକ୍ଷିଣ ପଶ୍ଚିମ ଏରିଆରେ। ତ ଦେଖିପାରିଲେ? ତ ବର୍ତ୍ତମାନ ଆମେ ବିଷୟରେ ଆଗକୁ ବଢ଼ିବା। ତ ପିଲାରେ, ଗୋଟେ କାମ କର, ବର୍ତ୍ତମାନ ଏଇଟା ଗୋଟେ ନୋଟ୍ ଡାଉନ୍ କରିନିଅ ଯେ ଭାରତର ଅବସ୍ଥିତି ଯେଉଁ ଦେଇଛି ଏଠାରେ। ତ ଭାରତର ଅବସ୍ଥିତିକୁ ବର୍ତ୍ତମାନ ଆମେ ସବିଶେଷ ରୂପେ ଆଲୋଚନା କରିନେବା। ଭାରତ ଯାହାକି ଆମର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ ଅଟେ। ଏହାର ମୂଳ ଭୂଖଣ୍ଡ ହେଉଅଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଓ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଆମ ଭାରତ ଅବସ୍ଥିତ ଅଟେ। ଏବଂ କର୍କଟ କ୍ରାନ୍ତି ଯେଉଁଟା ରହିଅଛି 23 ଡିଗ୍ରୀ 30 ମିନିଟ୍ ଉତ୍ତର, ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ଏହି କର୍କଟ କ୍ରାନ୍ତି ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ତ ମୁଁ ଆପଣଙ୍କୁ ଦେଖି ରଖିବାକୁ ଚାହୁଁଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ପୁଣି ଥରେ ଆମର ଇଣ୍ଡିଆର ମ୍ୟାପ୍। ଏହି ଇଣ୍ଡିଆନ୍ ମ୍ୟାପ୍ରେ ଆପଣମାନଙ୍କର ଦେଖନ୍ତୁ, ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ଏଠି ଯାଇଅଛି, ଏଇଟା ହେଉଛି ଆମର କର୍କଟ କ୍ରାନ୍ତି। ଏବଂ ଏହି କର୍କଟ କ୍ରାନ୍ତି ଆମ ଭାରତକୁ ପ୍ରାୟ ଦୁଇ ଭାଗରେ ବିଭକ୍ତ କରିଅଛି। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ହେବ, ନର୍ଥ ସାଇଡ଼୍, ଏଇଟା ହେଉଛି ସାଉଥ୍ ସାଇଡ଼୍। ତ ଏଇଭଳି ଭାବରେ ସେ ଦୁଇ ଭାଗରେ ଭାରତକୁ ବିଭକ୍ତ କରିଅଛି। ତ ଯଦି ଆପଣମାନଙ୍କୁ ପରୀକ୍ଷାରେ ମେ ବି ପ୍ରଶ୍ନ ପଚାରି ଦେଇପାରେ ଯେ ଭାରତର କେଉଁ କେଉଁ ରାଜ୍ୟ ଦେଇ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଅଛି, ତ ଆପଣମାନେ କହିପାରିବେ ଆପଣଙ୍କର ଗୁଜୁରାଟ, ମଧ୍ୟପ୍ରଦେଶ, ତା ସହିତ ଛତିଶଗଡ଼ ଦେଇଯାଇଛି, ଦେଖନ୍ତୁ ଝାଡ଼ଖଣ୍ଡ ଯାଇଛି, ଓଡ଼ିଶା ଦେଇ ଯାଇନାହିଁ, ଆଉ ଆପଣମାନଙ୍କର ରହିଅଛି ୱେଷ୍ଟ ବେଙ୍ଗଲ, ଓକେ, ତାପରେ ଆପଣମାନଙ୍କର ରହିଛି ତ୍ରିପୁରା ଏବଂ ମିଜୋରାମ। ତ ଏହି 7ଟି ରାଜ୍ୟ ଦେଇ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଅଛି। ତ ଏଇଟା ପ୍ରାୟ ଟାଇମ୍ ପରୀକ୍ଷାରେ ପଚାରେ, କମ୍ପିଟେଟିଭ୍ ଏକ୍ଜାମ୍ରେ ପଚାରେ ଯେ ଭାରତର ଯେଉଁ 7ଟି ରାଜ୍ୟ ଦେଇ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଯାଇଅଛି ତାହାକୁ ଦର୍ଶାନ୍ତୁ। ତ ଆପଣ କହିପାରିବେ ଯେ କ'ଣ କ'ଣ ଆମର ରହିଅଛି ନା ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ହେଲା, ୱେଷ୍ଟ ବେଙ୍ଗଲ, ତା ସହିତ ତ୍ରିପୁରା, ମିଜୋରାମ। ବୁଝିଲ ତ? ବର୍ତ୍ତମାନ ପରବର୍ତ୍ତୀ ଷ୍ଟେପ୍କୁ ଆଗେଇବା। ତା ସହିତ ଯଦି ଆମେ ଆଲୋଚନା କରିବା ତ ଦେଖନ୍ତୁ ଆପଣମାନେ ଏଠାରେ ଯେଉଁ ବାକ୍ସ ମଧ୍ୟ ଲେଖାଯାଇଅଛି ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପଏଣ୍ଟ ଅଛି ଏଠାରେ, 1869 ମସିହାରେ ଆମର ସୁଏଜ୍ କେନାଲ ଖୋଲିବା ପରେ ଭାରତ ଆଉ ୟୁରୋପ ମଧ୍ୟରେ ଦୂରତ୍ୱ ପ୍ରାୟ 7000 କିଲୋମିଟର ହ୍ରାସ ପାଇଅଛି। ତ ଏଇଟାକୁ ମଧ୍ୟ ଆପଣମାନେ ଖାତାରେ ନୋଟ୍ ଡାଉନ୍ କରିନିଅନ୍ତୁ ଯେ 1869 ମସିହାରେ ସୁଏଜ୍ କେନାଲ ଖୋଲିବା ପରେ ଭାରତ ଆଉ ୟୁରୋପ ମଧ୍ୟରେ ଦୂରତ୍ୱ ପ୍ରାୟ ଡ୍ୟାସ୍ କିଲୋମିଟର ହ୍ରାସ ପାଇଛି। ଏମିତି ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସୁଅଛି। ତ କେତେ ନା 7000 କିଲୋମିଟର ହ୍ରାସ ପାଇଅଛି। ପରବର୍ତ୍ତୀ ବାକ୍ସରେ ଆମ ପାଇଁ ଦେଇଅଛି ଯେ ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। ଓକେ, ତ ବର୍ତ୍ତମାନ ଆମେ ଭାରତର ଆକାର ଟିକେ ଦେଖିବା। ଆମେ ଭାରତର ତ ପୂର୍ବରୁ ଅବସ୍ଥିତି ଜାଣିଲେ, ବର୍ତ୍ତମାନ ଭାରତର ଆକାର ବିଷୟରେ ମଧ୍ୟ ଟିକେ ଆଲୋଚନା କରିନେବା। ଦେଖନ୍ତୁ ଭାରତ ଯେଉଁଟାକି ଆମର କ୍ଷେତ୍ରଫଳ ଦୃଷ୍ଟିରୁ ଆମର ରହିଅଛି କେତେ ନା 3.28 ନିୟୁତ ବର୍ଗ କିଲୋମିଟର, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ପ୍ରାୟ 2.4%। ଏହାର ସ୍ଥଳଭାଗର ସୀମାରେଖା ଯଦି ଆମେ ଦେଖିବା ତେବେ ଭାରତର ସ୍ଥଳଭାଗର ସୀମାରେଖା ହେଉଅଛି 15,200 କିଲୋମିଟର। ତ ଏହା ମୂଳ ଭୂଖଣ୍ଡ ସହିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପକୁ ମିଶାଇ ଉପକୂଳବର୍ତ୍ତୀର ଦୈର୍ଘ୍ୟ ହେଉଅଛି 7500 କିଲୋମିଟରରୁ ଅଧିକ। ଦେଖନ୍ତୁ ସ୍ଥଳଭାଗର ସୀମାରେଖା ଯେଉଁଟା ଆମର ରହିଅଛି ସେଇଟା ହେଉଛି 15,200 କିଲୋମିଟର। ଆଉ ମୂଳ ଭୂଖଣ୍ଡ ସହିତ ଯଦି ଆମେ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜର ଦେଖିବା ସୀମାରେଖା, ଆଣ୍ଡାମାନ ଆଉ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଆପଣମାନଙ୍କର ଉପକୂଳବର୍ତ୍ତୀ ରେଖାର ଦୈର୍ଘ୍ୟ ରହିଯାଉଛି କେତେ ନା 7500 କିଲୋମିଟରରୁ ଅଧିକ। ତ ଆପଣମାନେ ଏଠାରେ କାଲକୁଲେସନ୍ କରନ୍ତୁ ଯେ ଆପଣମାନଙ୍କର ଯେଉଁ ସ୍ଥଳଭାଗର ସୀମାରେଖା ଯେତିକି ରହିଲା ତା ସହିତ ଆଣ୍ଡାମାନ ଆଉ ନିକୋବର ଯେଉଁ ଦୁଇଟି ଦ୍ୱୀପପୁଞ୍ଜ ରହିଲା, ତ ସେଇ ଦୁଇଟିର ଦୈର୍ଘ୍ୟକୁ ଯଦି ଆପଣ ଏଠି ଆଡ଼୍ କରିବେ ତ ଆପଣ କେତେ ହେଉଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ବଡ଼ରୁ ସାନ କ୍ରମେ ଯଦି ଆମେ ପୃଥିବୀର 7ଟି ଦେଶକୁ ଦର୍ଶାଇବା, ଦେଖନ୍ତୁ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଖାତାରେ ନୋଟ୍ ଡାଉନ୍ କରି ରଖିଥାନ୍ତୁ। ଦେଖନ୍ତୁ ବଡ଼ରୁ ସାନ କ୍ରମେ ପୃଥିବୀର ଯଦି ଆମେ 7ଟି ଦେଶକୁ ସଜେଇବାକୁ ଚେଷ୍ଟା କରିବା ତ କ୍ଷେତ୍ରଫଳ ଦୃଷ୍ଟିରୁ ପ୍ରଥମେ ଆସିଯିବ ଆମର ରୁଷିଆ। ଏବଂ ପୃଥିବୀରେ ରୁଷିଆର ଯଦି ଆପଣମାନଙ୍କର ଅବସ୍ଥିତି ଦେଖିବେ ତାହେଲେ ଏଇଟା ରହୁଅଛି ଆମର 17.7%। ତାପରେ କାନାଡ଼ା ଯେଉଁଟା ରହିଅଛି ଆମର ସେଇଟା ରହୁଅଛି 9.97%। ଯୁକ୍ତରାଷ୍ଟ୍ର ଆମେରିକା ଯେଉଁଟା ରହିଅଛି ଆମର 9.80%। ଚୀନ ଯାହାକି ରହିଅଛି 9.59%। ତା ସହିତ ବ୍ରାଜିଲ ଯାହାକି ରହିଅଛି 8.54%। ଅଷ୍ଟ୍ରେଲିଆ ରହିଅଛି 7.68% ଆଉ ଭାରତ ରହିଅଛି 3.28। ଏବଂ ଯଦି ଆମେ ଏଇସବୁ ପଏଣ୍ଟ ଗୁଡ଼ା ଆମେ ଦେଖିଲେ ଯେଉଁଟା ପରସେଣ୍ଟ ଆକାରରେ କହୁଥିଲେ, ଏହାକୁ ଆମେ କ'ଣ କହିବା ନା କ୍ଷେତ୍ରଫଳ ବର୍ଗ ନିୟୁତ କିଲୋମିଟରରେ। ତ ଭାରତର ଯଦି ଆମେ ଦକ୍ଷିଣତମ ସ୍ଥାନ କହିବା ତ ଭାରତ ଦକ୍ଷିଣତମ ସବୁଠାରୁ ମାନେ ଦକ୍ଷିଣତମ ସ୍ଥାନ ହେଉଛି କେଉଁଟା ଭାରତର ନା ଇନ୍ଦିରା ପଏଣ୍ଟ। ଏହା ଆମର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଓକେ, ତ ପରୀକ୍ଷାରେ ଏଇ କୋଶ୍ଚିନ୍ ପ୍ରାୟ ଟାଇମ୍ ପଚାରୁଛି ଯେ ଆମର ଭାରତର ଦକ୍ଷିଣତମ ସ୍ଥାନ କେଉଁଟା, ଇନ୍ଦିରା ପଏଣ୍ଟ। ତ ଏହି ବାକ୍ସଟିକୁ ଏଠାରେ ଲକ୍ଷ୍ୟ କରନ୍ତୁ ଯେ ଭାରତର ଦକ୍ଷିଣତମ ସ୍ଥାନ ଯେଉଁଟା ରହିଅଛି ଇନ୍ଦିରା ପଏଣ୍ଟ, ତାହା 2004 ମସିହାରେ ଯେଉଁ ସୁନାମି ଆସିଥିଲା ଏହି ସୁନାମିରେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ତ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଯଦି ଆମେ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଦେଖିବା ତାହେଲେ ଏଟା ହେଉଛି ଆମର କନ୍ୟାକୁମାରୀ, ଯେଉଁଟାକି ଆମ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସେଭଳି ଉତ୍ତରତମ ସ୍ଥାନ ଆମେ ଯଦି ଦେଖିବା କାରାକୋରମ ପର୍ବତ ଶ୍ରେଣୀ। ଓକେ, ଆଉ ପୂର୍ବତମ ସ୍ଥାନ ହେଉଅଛି ଆମର ଅରୁଣାଚଳ ପ୍ରଦେଶ। ଆଉ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ତ ଏଟାକୁ ଖାତାରେ ନୋଟ୍ ଡାଉନ୍ କରି ରଖନ୍ତୁ ଯେ ଭାରତ ମାନେ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କେଉଁଟା, ଆମର କନ୍ୟାକୁମାରୀ, ଯେଉଁଟାକି ଆମେ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ତା ସହିତ ଉତ୍ତରରେ ଆମର ରହିଅଛି କାରାକୋରମ ପର୍ବତ ଶ୍ରେଣୀ, ପୂର୍ବରେ ରହିଅଛି ଆମର ଅରୁଣାଚଳ ପ୍ରଦେଶ, ତା ସହିତ ପଶ୍ଚିମରେ ଆମର ରହିଅଛି କଚ୍ଛ। ବୁକ୍ରେ ମଧ୍ୟ ଏଇ ମ୍ୟାପ୍ଟି ଦେଇଥିଲା, ଆମେ ଗୁଗୁଲ୍ ସର୍ଚ୍ଚ କରିଦେଲେ, କିନ୍ତୁ ଏଠାରେ ସେତେ ସବିଶେଷ ତଥ୍ୟ ଦିଆଯାଇ ନାହିଁ। ତଥାପି ଯଦି ଆପଣମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି, ତ ଦେଖନ୍ତୁ ଏଠାରେ ଆପଣମାନଙ୍କର କ'ଣ ରହିଅଛି ନା ଆମ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏଠାରେ ରହିଛି, ହେଲା। ତାପରେ ରହିଅଛି କ'ଣ? ଆମର ଲାକ୍ଷାଦ୍ୱୀପ ଏଠାରେ ରହିଅଛି। ଓକେ, ତ ଏଠି ଯେଉଁଟା ଆମ ଯାଇଅଛି, ଏଇଟା ଏଟାକୁ ଆମେ କ'ଣ କହିବା ନା ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କହିବା। ତାପରେ ଏଠି ଯେଉଁ ଆମର ଏମିତି ଯେଉଁ ଯାଇଛି ସିଧା, ଦେଖନ୍ତୁ ଏଇଟା ହରାଇଜେଣ୍ଟାଲ ଲାଇନ୍ଟା ଯେଉଁଟା ଯାଇଅଛି, ତାକୁ ଆମେ କହିବା ପ୍ରଧାନ ମଧ୍ୟନ୍ଦିନ ରେଖା, ଏବଂ ଏହାଦ୍ୱାରା ଆମେ କ'ଣ କରିବା ନା ସମୟର ପରିକଳ୍ପନା କରିବା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଭାରତ ଏବଂ ପୃଥିବୀ ବିଷୟରେ। ଆଉ ଭାରତବର୍ଷ ଯେଉଁଟାକି ଆମର ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଫଳତଃ ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଓ ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ ଉପଦ୍ୱୀପରେ ମଧ୍ୟ ପରିଣତ ହୋଇଅଛି। ଉପଦ୍ୱୀପ କହିଲେ କ'ଣ ବୁଝୁଛ? ଯାହାର ତିନି ଭାଗରୁ ଜଳ ଘେରି ରହିଅଛି, ତାକୁ ଆମେ କହିବା ଉପଦ୍ୱୀପ। ଏବଂ ଦେଖନ୍ତୁ ଏଠାରେ ମଧ୍ୟ ଦେଇଅଛି, ଭାରତ ମହାସାଗର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଯଥା ବଙ୍ଗୋପସାଗର, ଆରବ ସାଗରରେ ବିଭାଜିତ ହୋଇଅଛି। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକ ଠାରୁ ଅଲଗା କରି ରଖିଅଛି। ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ମଧ୍ୟ ହୋଇପାରିଛି। ତ ଭାରତ ମହାଦେଶର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୈର୍ଘ୍ୟ ନୁହେଁ ବା ଏତେ ଦୀର୍ଘ ମଧ୍ୟ ନୁହେଁ। ତେଣୁ ଯେଉଁ ଆମେ କହୁଅଛେ ଆମର ଭାରତ ଦକ୍ଷିଣରେ ଥିବା ସାଗରଟିର ନାମ ଭାରତ ମହାସାଗର, ସେଇଥିପାଇଁ ଆମେ କହିଛେ ଯେ ଭାରତ ଯେହେତୁ ଭାରତର ଅଧିକାଂଶ କ୍ଷେତ୍ରଫଳ ବା ସମୁଦ୍ରକୁ ଘେରି କରି ରହିଅଛି, ସେଥିପାଇଁ ଆମେ ଭାରତର ଯେଉଁ ଦକ୍ଷିଣ ଭାଗରେ ଯେଉଁ ସାଗରଟି ରହିଅଛି, ତାକୁ ଆମେ କ'ଣ କହିଲେ? ଭାରତ ମହାସାଗର ବୋଲି କହିଲେ। ତ ପିଲେ, ଏଇ ପଏଣ୍ଟଟିକୁ ଲେଖି ରଖନ୍ତୁ ଯେ ଭାରତର ଦକ୍ଷିଣରେ ଥିବା ସାଗରଟିର ନାମ ଭାରତର ନାମ ଅନୁସାରେ କାହିଁ କରାଯାଇଅଛି। ତ ଏହାକୁ ଆପଣମାନେ ସଠିକ୍ ରୂପେ ଆନ୍ସର ଦେବାକୁ ଚେଷ୍ଟା କରିବେ। ତାପରେ ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଅଛି। ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ମଧ୍ୟ ହୋଇଥିଲା। ତ ଯେଉଁ ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା, କାହିଁକିନା ସେ ସମୟରେ ଜଳପଥର ଏତେ ବି ଆବିଷ୍କାର ହୋଇନଥିଲା, ମାନେ ଏତେ ସବୁ ଦେଶ ଥିଲା ବୋଲି ବି ସେ ସମୟରେ ଜଣା ନଥିଲା। ତ ଭାସ୍କୋଡ଼ାଗାମା ଆସିବା ପରେ ଆସ୍ତେ ଆସ୍ତେ ଜଳପଥର ଆବିଷ୍କାର ହେଲା। କିନ୍ତୁ ତା ପୂର୍ବରୁ କେଉଁଠି ଚାଲୁଥିଲା ଆମର ସବୁ ବାଣିଜ୍ୟ ବ୍ୟବସାୟ ହେଉ କି ଯେକୌଣସି ଦେଶ ଦେଶ ମଧ୍ୟରେ ସମ୍ପର୍କ ହେଉ, ତା କେଉଁଠି ଚାଲୁଥିଲା? ଆମର ସ୍ଥଳପଥରେ ହେଉଥିଲା। ଆଉ ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜକମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ମଧ୍ୟ ଦେଇଥିଲା। ମାତ୍ର ଜଳପଥ ପ୍ରଥମ ଅବସ୍ଥାରେ ଏଥିରେ ଅନ୍ତରାୟ ଘଟିଲା। ଯେତେବେଳେ ଜଳପଥର ସୁବିଧା ହେଇଗଲା, ଆଉ ଏଇ ଯେଉଁ ଆମର ସ୍ଥଳପଥରେ ଯେଉଁ ଯିବା ଆସିବା ହେଉଥିଲା, ଏଇଟା ଆସ୍ତେ ଆସ୍ତେ ସ୍ଥଗିତ ହେଇଗଲା। ତ ଏହି ସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଆଉ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ସବୁ ଗ୍ରହଣ କରିଆସିଛି। ଯଦି ଆମେ କହିବା, ପ୍ରାୟତଃ ରାମାୟଣ, ଉପନିଷଦ ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା ଦଶମିକ ବ୍ୟବସ୍ଥା ବହୁ ଦୂର ଦେଶରେ ପହଞ୍ଚି ପାରିଥିଲା। କ'ଣ ପାଇଁ ନା ଏଇ ଜଳପଥର ସୁବିଧା ଯୋଗୁଁ ଆଉ ଗମନାଗମନର ସୁବିଧା ଯୋଗୁଁ। ତ ଭାରତର ଯାହା ବି ସବୁ ମସଲା ମସଲିନ ରହିଲା ଏବଂ ଅନ୍ୟାନ୍ୟ ପଣ୍ୟ ଦ୍ରବ୍ୟର ବ୍ୟବସାୟ ଅନ୍ୟ ଦେଶରେ ହୋଇପାରିଲା। ପ୍ରାଚୀନ କାଳରୁ ଆରବ ଆଉ ୟୁରୋପ ବଣିକମାନେ ଭାରତରେ ବାଣିଜ୍ୟ କାରବାର କରିବା ପାଇଁ ଆସି ବସବାସ କରିଛନ୍ତି ଏବଂ ଆଜି ମଧ୍ୟ ଗମ୍ବୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ। ତ ଯଦି ଆପଣମାନେ ଭାରତର ମୂଳ ମାନଚିତ୍ରକୁ ଲକ୍ଷ୍ୟ କରିବେ, ତ ଆପଣ ଦେଖିବେ ଯେ ପୂର୍ବ ପଶ୍ଚିମ ଆଉ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ, ମାନେ 30 ଡିଗ୍ରୀ। ଏହି ଦୂରତ୍ୱକୁ କିମିରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ, କିନ୍ତୁ ଯଦି ଆପଣମାନେ ଆନୁମାନିକ ହିସାବରେ ଦେଖିବେ, ତ ନିଶ୍ଚିତ ରୂପେ ଏହା ସମାନ ହେବ। ଆଉ ଯଦି ଆପଣମାନେ ଦେଖିବେ ଏଠାରେ ଯେ ପୂର୍ବ ପଶ୍ଚିମର ବିସ୍ତାର ରହିଅଛି 3000 କିଲୋମିଟର ହେଲା ବେଳେ ଉତ୍ତର ଦକ୍ଷିଣର ବିସ୍ତାର ରହୁଅଛି 3200 କିଲୋମିଟର। ଦେଖନ୍ତୁ, ଆମର ଯେଉଁ ଅକ୍ଷାଂଶ ରେଖା ଗୁଡ଼ିକ ରହିଅଛି, ସେଗୁଡ଼ା କ'ଣ ପରସ୍ପର ସମାନ୍ତର ହୋଇ ରହିଛନ୍ତି, କିନ୍ତୁ ଦ୍ରାଘିମା ରେଖା ଗୁଡ଼ିକ ସେମାନେ ସମାନ୍ତର ନୁହନ୍ତି। ସମସ୍ତ ଦ୍ରାଘିମା ରେଖା ଦେଖିବେ ଆପଣମାନେ ମେରୁଠାରେ ଯାଇକି ମିଳିତ ହୋଇଛନ୍ତି ଏବଂ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ଯେଉଁ ବ୍ୟବଧାନ ରହିଅଛି, ତାହା କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ ହୋଇଯାଇଥାଏ। ତ ଭାରତର ଆମେ ଯେଉଁ ଦେଖିଲେ 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଆଉ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ବ୍ୟବଧାନ ବା ସ୍ଥାନୀୟ ସମୟର ବ୍ୟବଧାନ ରହୁଅଛି 2 ଘଣ୍ଟାର ଅନ୍ତରାୟ। ତ ଏଥିପାଇଁ ଅରୁଣାଚଳ ପ୍ରଦେଶରେ ପୂର୍ବତନ ସ୍ଥାନରେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। ଅର୍ଥାତ୍ ଆପଣ ଏଠି କ'ଣ ବୁଝିଲେ ଯେ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଯାଇକି ଆମର କେଉଁଠି ହେବ ନା ଆମର ଦ୍ୱାରକାରେ ସୂର୍ଯ୍ୟୋଦୟ ହେବ, ମାନେ 2 ଘଣ୍ଟା ବ୍ୟବଧାନ ଲାଗିବ। ବୁଝାଉଛି ତ? ତ ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର, ଯେଉଁଟା ଆମର ବର୍ତ୍ତମାନ କହୁଅଛେ ଉତ୍ତରପ୍ରଦେଶ, ତା ଉପରେ ଦେଇ କଳ୍ପନା କରାଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବୋଲି କୁହାଯାଏ, ଯେଉଁଟା ଆମେ କହୁଛେ ମଧ୍ୟଦିନ ରେଖା। ତ ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବା ଯେଉଁଟା ଆମେ କହୁଛେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ସର୍ଟ ଫର୍ମରେ କହିଲେ IST ବୋଲି କୁହାଯାଇଥାଏ, ବା IST ଯାହାକି ଆମର ଭାରତର ପ୍ରଧାନ ସମୟ ରେଖା ବୋଲି ଆମେ ଧରି ନେଉଅଛେ। ତ ତାହା କେଉଁ ରାଜ୍ୟରେ ରହିଅଛି ନା ଆମର ରହିଅଛି କେଉଁଠି ନା ଉତ୍ତରପ୍ରଦେଶରେ ରହିଅଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତର ପଡ଼ୋଶୀ ଦେଶଗୁଡ଼ିକ ବିଷୟରେ। ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ଭାରତର ସ୍ଥଳ ସୀମାରେଖା ଯାହାକି ଆମର ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ଆମର ରହିଅଛି ବାଂଲାଦେଶ ଏବଂ ମିଆଁମାର ସହିତ ଲାଗି ରହିଅଛି। ତେଣୁ ପରୀକ୍ଷାରେ ପ୍ରାୟତଃ ଏହି କୋଶ୍ଚିନ୍ ପଚାରୁଅଛି ଯେ ଭାରତର ମୂଳ ଭୂଖଣ୍ଡକୁ ଲାଗି ରହିଥିବା ଦେଶଗୁଡ଼ିକର ନାମ କ'ଣ କ'ଣ? ତ ଆପଣମାନେ କହିପାରିବେ ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର। ତ ଦକ୍ଷିଣରେ ଥିବା ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଆଉ ମାଳଦ୍ୱୀପ, ଏଇଟା ଦୁଇଟି ଦ୍ୱୀପ ରାଷ୍ଟ୍ର। ଆଉ ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଅଛି। ତ କାହା ଦ୍ୱାରା ଆମ ଯେଉଁ ଶ୍ରୀଲଙ୍କାଟା ଆମ ଭାରତରୁ ବିଚ୍ଛିନ୍ନ ହୋଇଛି, ଯେଉଁ ଛୋଟ ପ୍ରଣାଳୀଟି ଦ୍ୱାରା ବିଚ୍ଛିନ୍ନ ହୋଇଛି ତା ନାଁ କ'ଣ ନା ପକ୍ ପ୍ରଣାଳୀ। ତ ଏଠାରେ ଆଉ ଗୋଟେ ପଏଣ୍ଟ ମଧ୍ୟ ହେଉଛି, ଆପଣମାନେ ଲେଖି ରଖନ୍ତୁ, ଲାକ୍ଷାଦ୍ୱୀପର ଦକ୍ଷିଣକୁ ଆମର କ'ଣ ଅବସ୍ଥିତ ନା ମାଳଦ୍ୱୀପ ଅବସ୍ଥିତ। ତାପରେ ଆଉ ଗୋଟିଏ ଆମେ ଭୂମି ରୂପ ଏଠାରେ ପରିକଳ୍ପନା କରି ଦେଖନ୍ତୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ, ମାଲେସିଆ ଆଉ ଥାଇଲ୍ୟାଣ୍ଡ ଆମର ପଡ଼ୋଶୀ ଦେଶ ମଧ୍ୟ ଅଟନ୍ତି। ତ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ, ଯାହାକି 29ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ମୁଖ୍ୟତଃ ଭାଷା ଭିତ୍ତିରେ ରାଜ୍ୟଗୁଡ଼ିକ ଗଠନ କରାଯାଇଛି ଓ ପ୍ରଶାସନିକ ସୁବିଧା ପାଇଁ ରାଜ୍ୟଗୁଡ଼ିକ ଜିଲ୍ଲା ଓ ଜିଲ୍ଲାଗୁଡ଼ିକୁ ଅନେକ ଛୋଟ ଛୋଟ ବିଭାଗରେ ମଧ୍ୟ ବିଭକ୍ତ କରାଯାଇଅଛି। ତ ଏଠାରେ ଆପଣମାନଙ୍କର 29 ଷ୍ଟେଟ୍ସକୁ ଦିଆଯାଇଅଛି ଏବଂ ତା'ର ରାଜଧାନୀ ମଧ୍ୟ ଦିଆଯାଇଅଛି। ଆପଣମାନେ ଏହାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ, ନଚେତ୍ ଆପଣମାନେ ଭିଡ଼ିଓଟିକୁ ପଜ୍ କରି ଏହାକୁ ଖାତାରେ ନୋଟ୍ ଡାଉନ୍ କରିନିଅନ୍ତୁ। ତାପରେ ଆପଣ ଏଠାରେ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ରହିଛନ୍ତି ସେଗୁଡ଼ିକ ମଧ୍ୟ ଏଠାରେ ପଜ୍ କରି ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଖାତାରେ ଲେଖି ରଖନ୍ତୁ। ତ ଏଥିସହିତ ଆମେ ଭୂଗୋଳ ପ୍ରଥମ ଅଧ୍ୟାୟ ପ୍ରଥମ ପାଠର ସବିଶେଷ ଆଲୋଚନା କରିସାରିଛେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ସବିଶେଷ ରୂପେ ଦ୍ୱିତୀୟ ପାଠ ଏବଂ ତା ସହିତ ତୃତୀୟ ପାଠକୁ ମଧ୍ୟ ଆଲୋଚନା କରି ସାରିଦେବାକୁ ଚେଷ୍ଟା କରିବା। ତ ଏଠାରେ ଯେଉଁଭଳି କି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଅଛି ପ୍ରଶ୍ନାବଳୀରୁ, 5ଟି କୋଶ୍ଚିନ୍ର ଆନ୍ସର୍କୁ ଆପଣମାନେ କ୍ରମିକ ଭାବରେ କମେଣ୍ଟ ସେକ୍ସନ୍ ଦେବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ସମସ୍ତ କମେଣ୍ଟକୁ ଆମେ ପଢ଼ୁଅଛୁ, ତ ନିଶ୍ଚିତ ରୂପେ ପାର୍ଟିସିପେଟ୍ କରନ୍ତୁ କମେଣ୍ଟ ସେକ୍ସନ୍ରେ, ଆପଣମାନଙ୍କ ନଲେଜକୁ ଦେଖାନ୍ତୁ ସେଠାରେ। ଓକେ, ତ ଆଜି ତ ଭିଡ଼ିଓଟି ଏମିତିରେ ବହୁତ ଲମ୍ବା ହୋଇସାରିଲାଣି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଯେମିତିକି ଆପଣମାନଙ୍କୁ କହିଥିଲୁ ଯେ ଦ୍ୱିତୀୟ ପାଠ ଆଉ ତୃତୀୟ ପାଠକୁ ସବିଶେଷ ରୂପେ ଆଲୋଚନା କରିବୁ। NCERT class totally ଆମେ କଭର୍ କରିବୁ କ୍ଲାସ୍ 6ରୁ 9 ପର୍ଯ୍ୟନ୍ତ। ଖାଲି ଆମର ସ୍କୁଲ ଚିଲଡ୍ରେନ୍ ନୁହେଁ, ତା ସହିତ ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଆସ୍ପିରାନ୍ସ ମାନେ ମଧ୍ୟ ଏଥିରୁ ବହୁତ ଗୁଡ଼ିଏ ଫାଇଦା ପାଇପାରିବେ। ତ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ସହୃଦୟର ସହିତ ଅନୁରୋଧ ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, କାହିଁକିନା ଫାଇଦା ଆପଣଙ୍କର ହିଁ ରହିବ। ଆଉ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହା ନୋଟ୍ କରିବାକୁ କୁହାଯାଉଛି ତାକୁ ନୋଟ୍ ମଧ୍ୟ କରନ୍ତୁ। କ୍ଲାସ୍ 6ର NCERT class ଏମିତିରେ ବି ଚାଲିଅଛି, ଆପଣମାନେ ତାକୁ ଚାହିଁଲେ ମଧ୍ୟ ଭିଜିଟ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ବସ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।